ଦୁନିଆର ସବୁଠାରୁ ବଡ଼ ଫଳ ଓ ପରିବା ଯାହାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ନମ୍ବର 10, ଲେବାନନର କୃଷକ ଯାହାର ନାଁ ଥିଲା ଖଲିଲ ସେହମଦ, ସେ ନିଜ ଜମିରେ ଚାଷ କରିଥିବା କନ୍ଦମୂଳ ଖୋଳିଲା ପରେ ଗୋଟିଏ ବହୁତ ବଡ଼ କନ୍ଦମୂଳ ପାଇଲା। ଏହି କନ୍ଦମୂଳ ସେ ନିଜ ଜୀବନରେ ଦେଖିଥିବା ସବୁ କନ୍ଦମୂଳ ତୁଳନାରେ କାଫି ବଡ଼ ଥିଲା। କେବଳ ଏତିକି ନୁହେଁ, ଓଜନ କଲାପରେ ଜଣାପଡ଼ିଲା ଯେ 12 କେଜି ଓଜନର ଏହି କନ୍ଦମୂଳ ଦୁନିଆର ସବୁଠାରୁ ବଡ଼ କନ୍ଦମୂଳ ଅଟେ। ନମ୍ବର 9, ପଣସ। ପଣସ ଏକ ଏମିତି ଫଳ ଅଟେ ଯାହା ସବୁ ଜାଗାରେ ଆରାମରେ ମିଳିଯାଏ। ଆମ ଭାରତରେ ତ ଏହାର ଅଭାବ ନାହିଁ। ଦୁନିଆର ସବୁଠାରୁ ବଡ଼ ପଣସର ରେକର୍ଡ ମଧ୍ୟ ଭାରତ ନାଁରେ ରହିଛି। ପୁନେ ମହାରାଷ୍ଟ୍ରରେ ଥିବା ଏହି ପଣସ ଦୁନିଆର ସବୁଠାରୁ ବଡ଼ ପଣସ ଅଟେ। ଏହାର ଓଜନ 42 କେଜି ଅଟେ ଏବଂ ଏହା ପୂର୍ବରୁ ବିଶ୍ୱ ରେକର୍ଡ ଯେଉଁ ପଣସ ନାଁରେ ଥିଲା ତାହାର ଓଜନ ଥିଲା 34 କିଲୋଗ୍ରାମ। ନମ୍ବର 8, ପରିବା ଚାଷର ଯାଦୁକର। ଏହି ଉପାଧି ଆଲାସ୍କାରେ ରହୁଥିବା ଜନ୍ସ ଏଭାନ୍ସକୁ ମିଳିଛି, କାରଣ ସେ ଆଜି ପର୍ଯ୍ୟନ୍ତ ବଡ଼ ପରିବା ଚାଷ କରି 7ଟି ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। 1988ରେ ଜନ୍ ଗୋଟିଏ ବହୁତ ବଡ଼ କୋବି ଉତ୍ପାଦନ କରି ନିଜ ନାମରେ ଅନ୍ୟ ଏକ ବିଶ୍ୱ ରେକର୍ଡ ଯୋଡ଼ି ନେଲେ। ନମ୍ବର 7, ଇଣ୍ଟରନେଟ୍ରେ ଆପଣଙ୍କୁ ଏମିତି ବହୁତ ବଡ଼ ଆକାରର ତରଭୁଜର ଫଟୋ ଦେଖିବାକୁ ମିଳିଯାଏ, କିନ୍ତୁ ଏହା ସତ ହୋଇନଥାଏ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଅନୁସାରେ ଆମେରିକାରେ ରହୁଥିବା କ୍ରିଜ୍ଙ୍କ ଦ୍ୱାରା ଉତ୍ପାଦନ କରାଯାଇଥିବା ଏହି ତରଭୁଜ ଦୁନିଆର ସବୁଠାରୁ ବଡ଼ ତରଭୁଜ ଅଟେ। ଏହାର ଓଜନ ହେଉଛି 169 କିଲୋଗ୍ରାମ। ଗୋଟିଏ ସାଧାରଣ ଲୋକ ନିଜ ହାତରେ ଏହି ତରଭୁଜକୁ କେବେ ବି ଉଠାଇ ପାରିବ ନାହିଁ। ନମ୍ବର 6, ମାତ୍ର 3 ମାସ ପୂର୍ବରୁ ଚାଷ ଆରମ୍ଭ କରିଥିବା ଇଂଲଣ୍ଡର ପିଟର 2014 ମସିହାରେ ଦୁନିଆର ସବୁଠାରୁ ବଡ଼ ଗାଜର ଉତ୍ପାଦନ କରି ନିଜ ନାମରେ ବିଶ୍ୱ ରେକର୍ଡ କରିନେଲେ। ଏହାର ଓଜନ ଥିଲା 10 କେଜି। ନମ୍ବର 5, ଏହି କଖାରୁ ଦେଖିଲା ପରେ ଯଦି ଆପଣ ଏହାକୁ ସମସ୍ତଙ୍କୁ ଦେଖାଇବାକୁ ଚାହିଁବେ ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏହି କଖାରୁ ଆଜି ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ବଡ଼ କଖାରୁ ଅଟେ। ଏହାର ଓଜନ ହେଉଛି 1146 କିଲୋଗ୍ରାମ। ଯଦି ଏତେ ଓଜନର କଖାରୁ ତଳେ କୌଣସି ଲୋକ ଆସିଗଲା ତ ତା'ର ବଞ୍ଚିବା ଅସମ୍ଭବ ଅଟେ। ଷ୍ଟିଭ୍ ଗେଡ଼ାସ ନାମକ ଲୋକ ଏହି କଖାରୁକୁ ଚାଷ କରିଥିଲେ। ନମ୍ବର 4, ପିଆଜ ଏକ ଏମିତି ଜିନିଷ ଯାହାକୁ ଆମେ ସମସ୍ତେ ଆମର ରେଗୁଲାର ଖାଦ୍ୟରେ ବ୍ୟବହାର କରିଥାଉ, କିନ୍ତୁ ଯଦି ଆପଣଙ୍କୁ ଏମିତି ଏକ ପିଆଜ ଧରାଇ ଦିଆଯାଏ ଯାହା ଆପଣଙ୍କୁ ଗୋଟିଏ ହାତରେ ଉଠାଇବା ଅସମ୍ଭବ ହେବ ତ ଆପଣ କ'ଣ କହିବେ? ଇଂଲଣ୍ଡର ଟଙ୍ଗ ଗ୍ଲୋଭର ଏହି ବ୍ୟକ୍ତି 8 କେଜିର ଏକ ଏମିତି ପିଆଜ ଉତ୍ପାଦନ କରି ନିଜ ନାମରେ ୱାର୍ଲଡ ରେକର୍ଡ କରିନେଲେ। ନମ୍ବର 3, ଯେଉଁଠି ଗୋଟିଏ ସାଧାରଣ କଦଳୀ କାନ୍ଦିରେ 40ରୁ 50ଟି କଦଳୀ ଥାଏ, ଯଦି ସେଠାରେ ଗୋଟିଏ କାନ୍ଦିରେ 200ରୁ ଅଧିକ କଦଳୀ ମିଳେ ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିନ୍ତୁ ସ୍ପେନ୍ରୁ ମିଳିଥିବା ଏହି କଦଳୀ କାନ୍ଦିରେ 473ଟି କଦଳୀ ମିଳିଛି। ଏହି କାନ୍ଦି ଏତେ ଓଜନିଆ ଯେ ଏହାକୁ ଗୋଟିଏ ଲୋକ ଉଠାଇ ପାରିବ ନାହିଁ। ନମ୍ବର 2, ଆମ ମଧ୍ୟରୁ ବହୁତ ଲୋକ ଏମିତି ଅଛନ୍ତି ଯିଏ ଖାଇବା ପରେ ଲେମ୍ବୁ ଖାଇବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ ଲେମ୍ବୁ ଖାଇବାକୁ ଭଲ ପାଆନ୍ତି ତ ଏହି ନ୍ୟୁଜ୍ ଆପଣ ନିଶ୍ଚୟ ଜାଣିବାକୁ ଚାହିଁବେ। ଦୁନିଆର ସବୁଠାରୁ ବଡ଼ ଲେମ୍ବୁ ଉତ୍ପାଦନ କରିଛନ୍ତି ଇସ୍ରାଏଲର ଜଣେ କୃଷକ। ଏହି ଲେମ୍ବୁର ଓଜନ ହେଉଛି 5.65 କିଲୋଗ୍ରାମ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଜାପାନର ଜଣେ କୃଷକ ନିଜ କ୍ଷେତରେ ଏମିତି ଏକ ଷ୍ଟ୍ରବେରୀ ଦେଖିଲେ ଯାହା ବାକି ଷ୍ଟ୍ରବେରୀ ତୁଳନାରେ କାଫି ବଡ଼ ଥିଲା। ଏହାର ଘେରା 25 ସେଣ୍ଟିମିଟର, ଏହାର ଉଚ୍ଚତା 8 ସେଣ୍ଟିମିଟର ଏବଂ ଏହାର ଲମ୍ବ 12 ସେଣ୍ଟିମିଟର ଥିଲା। 250 ଗ୍ରାମ ଓଜନର ଏହି ଷ୍ଟ୍ରବେରୀକୁ ଦେଖିଲା ପରେ କୃଷକ ଜଣକ ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ସବୁଠାରୁ ବଡ଼ ଷ୍ଟ୍ରବେରୀ ହିସାବରେ ଏହାକୁ ୱାର୍ଲଡ ରେକର୍ଡରେ ସାମିଲ କରାଗଲା। ଫ୍ରେଣ୍ଡସ୍, ଏ ଥିଲା ଏମିତି କିଛି ଫଳ ଏବଂ ପନିପରିବା ଯେଉଁଗୁଡ଼ିକ ନିଜର ଆକାର ଯୋଗୁଁ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଫଳ ଫେଭରାଇଟ୍ ଅଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।